କାମରେ ଆସୁନି ବିଦ୍ୟୁତ ଗ୍ରିଡ୍, ବିଦ୍ୟୁତ ସେବାରୁ ବଞ୍ଚିତ ଉପଭୋକ୍ତା, ଟିପିସିଓ ଡିଲ୍ର ଅବହେଳା ପାଇଁ ହନ୍ତସନ୍ତ ଲୋକେ। ପୁରୀ ଜିଲ୍ଲା ପିପିଲି, ସତ୍ୟବାଦୀ ଓ ନିମାପଡ଼ା ଅଞ୍ଚଳବାସୀଙ୍କୁ ବିଦ୍ୟୁତ ସେବା ଯୋଗାଇବା ସହ ଲୋ ଭୋଲ୍ଟେଜ୍ ସମସ୍ୟା ଦୂର ପାଇଁ ମଙ୍ଗଳପୁରଠାରେ ନିର୍ମାଣ ହୋଇଛି ବିଦ୍ୟୁତ ଗ୍ରିଡ୍। ଅଢ଼େଇ ବର୍ଷ ତଳୁ ଏହାର କାମ ସରିଥିବା ବେଳେ ଏଥିରେ ବ୍ୟୟ ହୋଇଛି 38 କୋଟି ଟଙ୍କା। 8 ମାସ ତଳୁ ଲାଇନ୍ ଚାର୍ଜ ମଧ୍ୟ ସରିଲାଣି, ହେଲେ ଆଜି ଯାଏଁ କାର୍ଯ୍ୟକ୍ଷମ ହୋଇପାରିନି ବିଦ୍ୟୁତ ଗ୍ରିଡ୍। ଜମି ଅଧିଗ୍ରହଣ ସମସ୍ୟା ପାଇଁ ଖୁଣ୍ଟ ପୋତା ଯାଇପାରୁନି କି ତାର ମଧ୍ୟ ଟଣା ହୋଇପାରିନି, ଏଥିପାଇଁ ସେବା ଯୋଗାଣକାରୀ ସଂସ୍ଥା ଟିପିସିଓ ଡିଏଲ୍ ଅବହେଳାକୁ ଦାୟୀ କରିଛନ୍ତି ଲୋକେ। 132 ଠଣ୍ଟଣା ର କାର୍ଯ୍ୟ ଶେଷ ହୋଇଯାଇଛି, ଯାହା ଥିଲା 2021 ଫେବୃଆରୀ ସୁଦ୍ଧା ଦିଆଯିବ ବୋଲି କନେକ୍ସନ୍, କେଉଁଠିନା ଝିଲିମିଲି ପାଟଣା, ଯାହାଦ୍ୱାରା କି ଏ ଅଞ୍ଚଳରେ 24 ଘଣ୍ଟିଆ ସର୍ଭିସ୍ ମିଳିବ, ଇଲେକ୍ଟ୍ରି ଡ୍ରପ୍ ଆଉଟ୍ ହେବନି, କଟିବନି, କିନ୍ତୁ ଏପର୍ଯ୍ୟନ୍ତ ତାହା ହୋଇପାରିନି। ଅସୁବିଧା କେଉଁଠି ରହିଲା ଆମେ ଜାଣିପାରୁନୁ, ଯେହେତୁ କାମ ଶେଷ ହୋଇଯାଇଛି ବୋଲି ଆମେ ଯାହା ଖବର ପାଇଲୁ, ପରିସ୍ଥିତି ଅଧିକାରୀମାନଙ୍କଠୁ ବୁଝିଲୁ ଯେ କମ୍ପ୍ଲିଟ୍ କାମ ଶେଷ, ତାହେଲେ 8 ମାସ ହେଲା କାହିଁକି କନେକ୍ସନ୍ ଦିଆଯାଉନି। ସେ ଗ୍ରିଡ୍ ଅଦ୍ୟାବଧି କାର୍ଯ୍ୟକ୍ଷମ ହୋଇନାହିଁ, ବର୍ଷେ ହେଲାଣି କାମ ସରିଯାଇଛି, କାର୍ଯ୍ୟ ସରିଗଲେ ସୁଦ୍ଧା ସାଧାରଣ ଲୋକଙ୍କର ବା ବୃହତ୍ତର ସ୍ୱାର୍ଥକୁ ଆଖି ଆଗରେ ରଖି ସେ ଗ୍ରିଡ୍ କାର୍ଯ୍ୟକ୍ରମ ହେବା କଥା, ଲୋକ ନାହିଁ ନଥିବା ଅବସ୍ଥାର ସମ୍ମୁଖୀନ ହେଉଛନ୍ତି ଇଲେକ୍ଟ୍ରି କ୍ଷେତ୍ରରେ। ପିପିଲି ପଞ୍ଚାୟତ ସମିତିର ତୃତୀୟ ବୈଠକରେ ଏ କଥାକୁ ମୁଁ ମଧ୍ୟ ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ଏ କଥାକୁ ଉତ୍ଥାପନ କରିଥିଲି, ଯେଉଁ ସଭାରେ ମାନ୍ୟବର ବିଧାୟକ ପିପିଲି ଉପସ୍ଥିତ ଥିଲେ, ଯେ ସେମାନେ ଏହାର ପ୍ରତିକାର ବା ସମାଧାନ ଶୀଘ୍ର କରିବେ। ଖରା ଗରମରେ 7 ରୁ 8 ଘଣ୍ଟା ପାୱାର କଟ୍ ହେଉଥିବା ବେଳେ ଲୋ ଭୋଲ୍ଟେଜ୍ ସମସ୍ୟାରେ ଯୁଝୁଛନ୍ତି ଉପଭୋକ୍ତା। ସମସ୍ୟା ନେଇ ବାରମ୍ବାର ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ବାସ୍ତବ ସ୍ଥିତି ଯଥା ପୂର୍ବମ୍ ତଥା ପରମ୍। ଏନେଇ ବିଭାଗୀୟ ଅଧିକାରୀଙ୍କୁ ପଚାରିଲେ କୌଣସି ସଠିକ୍ ତଥ୍ୟ ମିଳିପାରୁନାହିଁ। ସେପଟେ ସମସ୍ୟାର ସମାଧାନ ପାଇଁ ବିଭାଗୀୟ ମନ୍ତ୍ରୀଙ୍କ ସହଯୋଗ ଲୋଡ଼ିଛନ୍ତି ଅଧିକାରୀ। ସରକାର 38 କୋଟି ଟଙ୍କା ଖର୍ଚ୍ଚ କରି ଏଠି 2-2 ଗ୍ରିଡ୍ ବସେଇଛନ୍ତି, 33 KV ଆପଣଙ୍କ ଦୁର୍ଗାସପୁର ଗ୍ରାମ ପଞ୍ଚାୟତରେ ଏବଂ ଆଉ ଅନ୍ୟଟି 11 KV ସବଷ୍ଟେସନ ଆମର ବସିଛି ଝିଲିମିଲି ପାଟଣାରେ। ଦୀର୍ଘ ବର୍ଷେ ହେଲାଣି କାମ ସରିଲା ମଧ୍ୟର ଏଇଟା ଏଇ ଉପଲକ୍ଷେ ବସିଥିଲା ଯେ ଲୋକମାନେ କିଭଳି ଭାବରେ ଭୋଲ୍ଟେଜ୍ ଅଧିକ ପାଇବେ ଏବଂ ନିୟରେଷ୍ଟ ପାଖରେ 7-8 ପଞ୍ଚାୟତ କେମିତି ଭୋଲ୍ଟେଜ୍ ପାଇବେ ଏଇଟା ବସିଲା ପରେ। କିନ୍ତୁ ଦୁଃଖର ବିଷୟ, ପରିତାପର ବିଷୟ, ଦୀର୍ଘ ବର୍ଷ ହେଲାଣି କାମ ସରିଲା ମଧ୍ୟ ଟାଟା ଆପଣ କନେକ୍ସନ୍ ଦେଉନାହିଁ, ଯାହାଫଳରେ ଅଞ୍ଚଳରେ ବହୁତ ଅସନ୍ତୁଷ୍ଟ ପ୍ରକାଶ ପାଇଛି, ଲୋକମାନେ ଭୋଲ୍ଟେଜ୍ ପାଇପାରୁନାହାନ୍ତି। ଏବେ ଯୋଜନା ସବୁଯାକ ଓଭରହେଡ଼୍ରେ ଅଛି, ଅଣ୍ଡରଗ୍ରାଉଣ୍ଡ ଫ୍ୟୁଚର୍ରେ କେବେ ହୋଇପାରିବ, କିନ୍ତୁ ଏବେ ସବୁଯାକ ଓଭରହେଡ଼୍ ଲାଇନ୍ ହିଁ ପାଇବେ ନାହିଁ। ସେଥିପାଇଁକା ଲ୍ୟାଣ୍ଡ ଆକ୍ୱିଜିସନ୍ ପାଇଁକା ଯାହା ପ୍ରୋବ୍ଲେମ୍ ଥିଲା ଆସ୍ତେ ଆସ୍ତେ ସର୍ଟ ଆଉଟ୍ ହୋଇସାରିଲାଣି ଏବଂ ତା'ର କାମ ପ୍ରୋଗ୍ରେସ୍ରେ ଅଛି। ଦେଖନ୍ତୁ, ମୁଁ ତ ସମ୍ପୂର୍ଣ୍ଣ ବିବରଣୀ ଦେଇପାରିବି ନାହିଁ, ଉଚ୍ଚ କର୍ତ୍ତୃପକ୍ଷ ସେଥିପାଇଁକା ପୁରା ପର୍ଟିକୁଲାର କହିପାରିବେ। ମୁଁ ଯେତିକି ଜାଣିଛି ଆପଣଙ୍କର ଅତି ବେଶୀରେ 3-4 ମାସ ଭିତରେ କମ୍ପ୍ଲିଟ୍ ହୋଇଯିବ। ଲୋକଙ୍କ ସମସ୍ୟା ଦୂର ପାଇଁ ପ୍ରକଳ୍ପ ହେଉଛି, ହେଲେ ବିଭାଗୀୟ ସଚିବ ଓ ମନ୍ତ୍ରୀଙ୍କ ଆନ୍ତରିକତା ଅଭାବରୁ ଏହାର ସୁଫଳ ପାଇପାରୁନାହାନ୍ତି ଲୋକେ। ପୁରୀ ପିପିଲିରୁ ଦୁର୍ଗାମାଧବ ପରିଡ଼ା, ଅର୍ଗସ୍ ନ୍ୟୁଜ୍।